ଝରିଗାଁ ବ୍ଲକରେ ଚାଷୀକୁ ମିଳୁନି ସାର। ବିଶେଷକରି ଚାଷ କାମ ଆରମ୍ଭରୁ ଡିଏପି ସାରର ଆବଶ୍ୟକତା ରହିଥିବା ବେଳେ ଚାଷୀମାନଙ୍କୁ ଡିଏପି ସାର ମିଳୁନଥିବା ନେଇ ମୁହଁ ଖୋଲିଛନ୍ତି ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝି। ସଠିକ୍ ସମୟରେ ଚାଷୀମାନଙ୍କୁ ଡିଏପି ସାର ନ ମିଳିଲେ ଚାଷୀ କ୍ଷତି ସହିବା ନିଶ୍ଚୟ, ଚାଷ କାମ ମଧ୍ୟ ଆଗେଇ ପାରୁନାହିଁ। ସେହିପରି ଝରିଗାଁ ବ୍ଲକ ଲେନ୍ସରରେ ସାରର ଅଭାବ ବିକ୍ରି ଯୋଗୁଁ ସ୍ଥାନୀୟ ଚାଷୀମାନେ ସ୍ୱୀକୃତିପ୍ରାପ୍ତ ବେସରକାରୀ ଦୋକାନଗୁଡ଼ିକରେ ଚଢ଼ା ଦରରେ ସାର କ୍ରୟ କରୁଥିବା ଅଭିଯୋଗ କରିଛନ୍ତି। ଡିଏପି ସାରର ମୂଲ୍ୟ 1350 ଟଙ୍କା ରହିଥିବା ବେଳେ ସ୍ୱୀକୃତିପ୍ରାପ୍ତ ବେସରକାରୀ ଦୋକାନଗୁଡ଼ିକରେ 1800 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ସେହିପରି ଦିନକୁ ଦିନ ସାରର କଳାବଜାର ବଢ଼ିବା ଲାଗିଛି, କିନ୍ତୁ ପ୍ରଶାସନ ସାରର କଳାବଜାର ରୋକିବାରେ ବିଫଳ ହେଉଥିବା ଅଭିଯୋଗ କରିଛନ୍ତି ଶ୍ରୀଯୁକ୍ତ ମାଝି। ଅନ୍ୟପକ୍ଷରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଡବଲ ଇଞ୍ଜିନ ସରକାର ରହିଥିବା ବେଳେ ଚାଷୀମାନେ ସାର ପାଇବାରୁ ବଞ୍ଚିତ ହୋଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷ ଏବଂ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ସାର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ସେ ଦାବି କରିଛନ୍ତି। ଯଦି ତୁରନ୍ତ ସାର ସମସ୍ୟାର ସମାଧାନ ହୁଏ ତେବେ ଚାଷୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଖାଲି ନବରଙ୍ଗପୁର ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଖ୍ୟାତି ରହିଅଛି। ଏଠାକାର ଧାନ ଏବଂ ମକା ସାରା ଓଡ଼ିଶାରେ ପ୍ରସିଦ୍ଧ, କିନ୍ତୁ ଏହି ବର୍ଷ ବର୍ତ୍ତମାନ ସୁଦ୍ଧା ଝରିଗାଁ ବ୍ଲକ ଅଞ୍ଚଳର ଚାଷୀମାନେ ଡିଏପି ସାର ପାଇନାହାନ୍ତି, ଯଦ୍ୱାରା କି ଚାଷ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୋଇଛି। ଡବଲ ଇଞ୍ଜିନ ସରକାର କୁହାଯାଉଛି, କେନ୍ଦ୍ରରେ ଏବଂ ରାଜ୍ୟରେ ଉଭୟ ସ୍ଥାନରେ ଭାରତୀୟ ଜନତା ପାର୍ଟିର ସରକାର ଥାଉଣୁ ଆମର ଏଠି ଡିଏପି ସାର ନ ମିଳିବା ଚାଷୀଙ୍କ ପାଇଁ ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ ହୋଇଛି। ତେଣୁକରି ଆମେ ଉଭୟ ସରକାରଙ୍କୁ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର ଏ ଅଞ୍ଚଳରେ ଫର୍ଟିଲାଇଜର ବା ରାସାୟନିକ ସାରର ବ୍ୟବସ୍ଥା କରାଯାଉ, ନଚେତ୍ ଚାଷୀ ବାଧ୍ୟ ହୋଇ ରାଜରାସ୍ତା କଲେ ନା ଅନ୍ୟ ସାର ଅନ୍ୟ ଫର୍ଟିଲାଇଜର ଠିକ୍ଠାକ୍ ମିଳୁଛି, କିନ୍ତୁ ଡିଏପି ଯେହେତୁ କି ବର୍ତ୍ତମାନ ଆବଶ୍ୟକତା ଅଛି, ଯଦି ଏହା 15 ଦିନ ପରେ ମିଳେ ତାହେଲେ କୌଣସି କାମ ଆସିବ ନାହିଁ। ଏବଂ ଲ୍ୟାମ୍ପସରେ ବିଶେଷ କରିକି ସରକାର ସାର ଯୋଗାଇ ପାରୁନଥିବା ଯୋଗୁଁ ଯେଉଁ ପ୍ରାଇଭେଟ୍ ଡିଲର୍ମାନେ ଅଛନ୍ତି ରାସାୟନିକ ସାରର, ସେମାନେ ଅତି ଚଢ଼ା ଦରରେ ଫର୍ଟିଲାଇଜର ବିକୁଛନ୍ତି। ପାଖାପାଖି 1350 ଟଙ୍କାର ଡିଏପି ସାରକୁ ବା ଫର୍ଟିଲାଇଜରକୁ ଚାଷୀମାନେ ବାଧ୍ୟ ହେଉଛନ୍ତି 1800 ଟଙ୍କାରେ କିଣିବା ପାଇଁ, ଏବଂ ଜିଲ୍ଲା ପ୍ରଶାସନର ଏନ୍ଫୋର୍ସମେଣ୍ଟ କୌଣସି ପ୍ରକାର କାମ କରୁନାହିଁ ଏହାକୁ ଅଟକାଇବା ପାଇଁ, ଯଦ୍ୱାରା କି ଚାଷୀ ନାହିଁ ନଥିବା ହଇରାଣ ଏବଂ ହରକତ ହେଉଛନ୍ତି ଏବଂ ଚାଷ ପ୍ରଭାବିତ ହେଉଛି ଏବଂ ଏଠାରେ କଳାବଜାର ଦିନକୁ ଦିନ ବୃଦ୍ଧି ପାଉଛି। ସେ କଥା ମୁଁ କହିଲି ଯେ ଠିକ୍ ସମୟରେ ଯଦି ଚାଷକୁ ରାସାୟନିକ ସାର ନ ମିଳେ ତାହେଲେ ଆମର ଉତ୍ପାଦନରେ ଅସୁବିଧା ହେବ, ଠିକ୍ ଭାବରେ ଉତ୍ପାଦନ ହୋଇପାରିବ ନାହିଁ, ଚାଷୀ କ୍ଷତିଗ୍ରସ୍ତ ହେବେ। ଏହାକୁ ବଞ୍ଚାଇବା ପାଇଁ ଯେହେତୁ କି ଉଭୟ ସରକାର ନାରା ଦେଇଛନ୍ତି ବିଗତ ଦିନରେ, ସେ ଚାଷ ଏବଂ ଚାଷୀ ଏବଂ ଚାଷ ପାଇଁ ଏ ସରକାର ସମ୍ପୂର୍ଣ୍ଣ ଭାବେ ସମର୍ପିତ ଭାବେ କାମ କରିବେ, ସମର୍ପଣ ଭାବନାର ବି କାମ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଝରିଗାଁ ବ୍ଲକରେ ଯେଉଁ ଚାଷର ସାରର ଅଭାବ ଦେଖାଗଲାଣି, ଏଥିରେ ସରକାର ଆଦୌ ଚିନ୍ତିତ ନଥିବା ପରି ମନେ ହେଉଛି। ଚାଷ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହେବ ଯଦି ସାର ବା ଫର୍ଟିଲାଇଜର ରାସାୟନିକ ସାର ଠିକ୍ ଭାବରେ ନ ମିଳେ। ଏଣୁକରି ଆମେ ଚାଷୀ ସମାଜ ତରଫରୁ ଉଭୟ ସରକାରଙ୍କୁ, ନୂତନ ଭାବରେ ଗଠିତ ହୋଇଥିବା ଉଭୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଝରିଗାଁ ବ୍ଲକକୁ ରାସାୟନିକ ସାର ଖୁବ୍ ଶୀଘ୍ର ଯୋଗାନ୍ତୁ ଏବଂ ଚାଷୀ କୂଳକୁ ରକ୍ଷା କରନ୍ତୁ। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।